ऑफलाइन आधार जांच ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ୟୁଆଇଡିଏଆଇ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ। ଜାଣନ୍ତୁ କ'ଣ ରହିଛି ଏହାର ନିୟମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି କୁମାର, ଆପଣ ଦେଖୁଛନ୍ତି ଲେଟେଷ୍ଟ ଇନଫୋ। ତ ଚାଲନ୍ତୁ ଜାଣିବା ଆଜିକାର ଲେଟେଷ୍ଟ ଇନଫର୍ମେସନ୍ କ'ଣ ଅଛି। ତ ଆଧାରର ଅଫଲାଇନ୍ ଯାଞ୍ଚ ପାଇଁ ଗାଇଡ଼ଲାଇନ୍ ଜାରି କରିଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ୟୁଆଇଡିଏଆଇ। ଏଥିରେ ଉପଭୋକ୍ତାମାନଙ୍କର ସୁରକ୍ଷା ଗୋପନୀୟତାକୁ ଧ୍ୟାନ ଦିଆଯାଇଛି। ଏହା ବ୍ୟତୀତ ଅଫଲାଇନ୍ ଯାଞ୍ଚ ସମୟରେ ଉପଭୋକ୍ତାଙ୍କ ପ୍ରତି ବିନମ୍ର ବ୍ୟବହାର କରିବାକୁ କର୍ମଚାରୀଙ୍କୁ କୁହାଯାଇଛି। ଜାଣି ରଖନ୍ତୁ, ବର୍ତ୍ତମାନ ଅନେକ ସଂସ୍ଥା ଅଫଲାଇନ୍ ଆଧାର ଯାଞ୍ଚ କରୁଛନ୍ତି। ଏହି ଅଫଲାଇନ୍ ଯାଞ୍ଚକୁ OVAC କୁହାଯାଏ। ୟୁଆଇଡିଏଆଇ କହିଛି ଯେ ସମସ୍ତ ଯାଞ୍ଚକାରୀ ସଂସ୍ଥା ଲୋକମାନଙ୍କ ପ୍ରତି ବିନମ୍ର ବ୍ୟବହାର କରିବା ଉଚିତ ଏବଂ ଅଫଲାଇନ୍ ଯାଞ୍ଚ କରିବା ସମୟରେ ଆଧାରର ସୁରକ୍ଷା ଏବଂ ଗୋପନୀୟତା ବିଷୟରେ ଲୋକଙ୍କୁ ନିଶ୍ଚିତ କରିବା ଉଚିତ। ଏହା ବ୍ୟତୀତ ଅନୁଷ୍ଠାନ କିମ୍ବା ଅନଲାଇନ୍ ଏଜେନ୍ସି ଯାହା ଲୋକଙ୍କର ଅଫଲାଇନ୍ ଆଧାର ଯାଞ୍ଚ କରୁଛନ୍ତି, ଲୋକଙ୍କ ସମ୍ମତିର ଏକ ସ୍ପଷ୍ଟ ରେକର୍ଡ ରଖିବା ଉଚିତ। ଏଥିସହିତ ୟୁଆଇଡିଏଆଇ OVACକୁ ଆଧାରର 4ଟି ଫର୍ମରେ ଉପସ୍ଥିତ QR କୋଡ୍ ମାଧ୍ୟମରେ ଶାରୀରିକ କିମ୍ବା ବୈଦ୍ୟୁତିକ ରୂପରେ ପରିଚୟପତ୍ର ପ୍ରମାଣ ଗ୍ରହଣ କରିବାକୁ ଅନୁମତି ଦେଇଛି। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଯଦି ଜଣେ ବ୍ୟକ୍ତି ଅଫଲାଇନ୍ ଯାଞ୍ଚ କରିବାକୁ ମନା କରନ୍ତି କିମ୍ବା ଅସମର୍ଥ ହୁଅନ୍ତି, ତେବେ ତାଙ୍କ ସେବା ଦେବା ନେଇ ମନା କରାଯାଇପାରିବ ନାହିଁ। କେବଳ ସେହି ବ୍ୟକ୍ତି ଅନ୍ୟ ବିକଳ୍ପ ମାଧ୍ୟମରେ ନିଜର ପରିଚୟ ସ୍ପଷ୍ଟ କରିବାକୁ ସମର୍ଥ ହୋଇପାରିବେ। ଯଦି କାହାର ଆଧାର ଅଫଲାଇନ୍ରେ ଯାଞ୍ଚ କରାଯାଏ, ତେବେ ଏହା କରୁଥିବା ସଂସ୍ଥା ସେହି ଆଧାରର ତଥ୍ୟ ସଂଗ୍ରହ କରିବା ଉଚିତ ନୁହେଁ। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ତରଫରୁ କୁହାଯାଇଛି ଯେ ଯେକୌଣସି ଆଧାରକୁ ଆଧାର ଆପ୍ କିମ୍ବା ଆଧାର QR କୋଡ୍ ସ୍କାନର ବ୍ୟବହାର କରି ଯାଞ୍ଚ କରାଯାଇପାରିବ। ଯଦି କେହି ଆଧାର ସହିତ ଟ୍ୟାମ୍ପରିଂ କରିଥାନ୍ତି, ତେବେ ଅଫଲାଇନ୍ ଯାଞ୍ଚ ମାଧ୍ୟମରେ ତାଙ୍କର ବିବରଣୀ ଜଣାପଡ଼ିବ। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଯେ ଆଧାରରେ କୌଣସି ପ୍ରକାରର ପରିବର୍ତ୍ତନ କରନ୍ତୁ ନାହିଁ, ନଚେତ୍ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ତ ଇଏ ଥିଲା ଆଜିକାର ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏହି ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ଛୋଟିଆ ଇନଫର୍ମେସନ୍ରେ। ରହୁଛି। ଜୟ ଜଗନ୍ନାଥ।